ଆଡୁ ଦେଖିଲା ବେଳକୁ ମୋ କରଟା ଛିଡ଼ିଗଲା। ନଡ଼ିଆ ତେଲ ମାରିକି ଯାଉ। ରେଡ଼ି ପଛର ଲୋକ ରେଡ଼ି ଭାଇ ଲୋକ ଦେଖିକି ପୁରା ବାବଳା ପଛର ଲୋକ ଆଗଆଡ଼େ ଲୋକ ସବୁଆଡ଼େ ଲୋକ ଲାଗିକିରି ବହୁତ ଆଡ଼ି ସରିଗଲା। ରୋଡ଼ ତ ଭାଇ ଅଲଗା ପ୍ରକାର ଖର୍ଚ୍ଚା ଅଛି। ଡରିର କିଛି ତ ଫାଇଦା ହେଲା, କିଛି ତ ଫାଇଦା ହେଲା, କିଛି ତ ଫାଇଦା ହେଲା। ଆମେ ଆସିଲୁ ପାଣି ଘର ନେଇ ଓଦା ହେଇକି ଯାଉ, ଆଡୁ ଦେଖିଲା ବେଳକୁ ମୋ କରଟା ଛିଡ଼ିଗଲା। ନଡ଼ିଆ ତେଲ ମାରିକି ଯାଉ, ମାରିକି ଦେଖାଯାଉ। ଆପଣ ବି ଏଇ ଇଲେକ୍ଟ୍ରିକ୍ ଚାଲ ମନେଥାନ୍ତୁ, ଯଦି ରଙ୍ଗଟା ଟିକେ ବଡ଼ ହେଉଛି, ଯଦି ଛିଟି ଛାଡ଼ି ଯାଉଛି, ଲାଷ୍ଟ ମୋମେଣ୍ଟରେ ନଡ଼ିଆ ତେଲ ଘସିବେ, 20 କିଲୋମିଟର ପୁଣି ଘସିବେ, ପୁଣି 20 କିଲୋମିଟର ଘସିବେ। ଏଇଟା ହେଉଛି ଆମ ଟ୍ରିକ୍। ସିନା ପାଣି ନଗୁ ପାଣି ଶୁଣ ପାଣି କ'ଣ ହେଉଛି କଥାଟା କ'ଣ ଶୁଣ, ନୂଆ ପାଣି ଗୋଟେ କିଣିଥିଲି, ନୂଆ ଚଡ଼ି ଗୋଟେ କିଣିଥିଲି ହେଲା, କିଛି ହେଇପାରିଲା କିଛି ହେଇପାରିଲାନି, ଦୁଇଟା ଗାମୁଛା କିଣିଥିଲେ କିଛି ଖାଲି ଲସ୍ରେ ଗଲା। କାମ କରିକି ମୁଁ ଆସୁଛି ଖାଲି ଖାଲି ଲସ୍ରେ ଲସ୍ରେ ଗଲା, ଚଉଡ଼ା ଚଉଡ଼ା ହେଇଯାଇଛି ଲସ୍ରେ ଗଲା, ସବୁ ଲସ୍ରେ ଗଲା ସାର। ଲସ୍ ତ ହେଲା ହେଲା ଛାଡ଼, ମୁଁ ଭାବିନଥିଲି ଯେ ମୁଁ ଆଜି ଏପର୍ଯ୍ୟନ୍ତ ପହଞ୍ଚିଛି। ମୁଁ ଆଗରୁ ସ୍ଥିର ମୋଟିଭେସନ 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 ପ୍ଲସ୍ ବାଲାଜୀ ନଡ଼ିଆ ତେଲ ଲକ୍ଷେଶ୍ୱର ଲକ୍ଷେଶ୍ୱର ମୁଁ ସ୍ଥିର କରିକି ଆସିଥିଲି ଲକ୍ଷେଶ୍ୱର ମନ୍ଦିରଟା। ଆମର ଏଠି ଚୌଡ଼ା ଆଙ୍ଗେଲ ଦରକାର, ଏପଟେ ମହେଶ ଆଉ ବାପା ବାପା ମୋତେ କହିଲେ ବାଲାଜୀ ନଡ଼ିଆ ତେଲ ଟିକେ ଲଗେଇଲେ। ମହେଶ ଏପଟେ କହିଲା ଏତେ ବାଟେ ଆସିଲେ ଆମେ ଗୋଟେ ଯାଇପାରିବାନି, ନିଶ୍ଚିନ୍ତ ଯିବା, ଆସ୍ତେ ଆସ୍ତେ ଯିବା ବୋଲି ଚିନ୍ତା ଯିବା, ଏମିତି ହେଲେ ଯିବା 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 ଯିବା। ଆଉ ଆମେ ପହଞ୍ଚିଗଲୁ ଅଲମୋଷ୍ଟ, ମାଇଣ୍ଡଟା କାମ କରିଗଲା। ଆଉ ନଡ଼ିଆ ତେଲଟା ଲଗେଇ ଦେଇଛି ଲୁବ୍ରିକାଣ୍ଟ, ଓହୋ ଲୁବ୍ରିକାଣ୍ଟ ସେ ତ ପୁରା ତୁଳା ହେଇଗଲା, ଗ୍ରୀସ ଗ୍ରୀସ ଭଳିଆ କାମ କଲା। ଏବେ ମୁଁ ଯାଉଛି ଇନଷ୍ଟଲରେ ଢାଳିକି ପୁଣି ଆପଣଙ୍କ ସହିତ ଯୋଗାଯୋଗ କରିବି। ଚାଲ ରଖ, ଟାଟା ବାଏ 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 ବାଏ।